ନମସ୍କାର ସାଙ୍ଗମାନେ, ଅଲୱେଜ୍ ବି ହାପି ଚ୍ୟାନେଲ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି କିଛି ୱେଷ୍ଟ ଜିନିଷରେ ଘରକୁ ସଜେଇବା ପାଇଁ ନେଇ ଆସିଛି ଗୋଟେ ଭିଡ଼ିଓ, ଯେଉଁଥିରେ କି ଆପଣ ନିଜ ଘରକୁ ବି ସଜେଇ ପାରିବେ, ରୁମ୍ରେ ରଖିପାରିବେ। ଯେଉଁଟାକି ଦେଖନ୍ତୁ, ଏଇ ସସ୍ ବୋଟଲଟି ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି ଆଉ ସେଥିରେ ଦେଖନ୍ତୁ ମୁଁ ଟେପ୍ ଲଗାଇ ଦେଉଛି। ଏଠୁ ଗୋଟେ କ'ଣ କରିବା ନା, ଆମେ ବୋଟଲ ପେଣ୍ଟିଂ କରିକି ତା ଫ୍ଲାୱାର୍ ବି ଦେଲେ ବି ବହୁତ ଭଲ ଲାଗିବ। ଚାଲନ୍ତୁ, କେମିତି ମୁଁ ଦେଉଛି, ପେଣ୍ଟ କରୁଛି ଦେଖନ୍ତୁ। ଏବେ ମୁଁ ଟେପ୍କୁ କେମିତି ଗୋଡ଼େଇ ନେଇଛି, ଆପଣ ଚାହିଁଲେ ବି ଅନ୍ୟ କୌଣସି ଡିଜାଇନ୍ରେ ଗୋଡ଼େଇ ଦେଇପାରିବେ। ଏବେ ମୁଁ ହ୍ୱାଇଟ୍ କଲର୍କୁ ଦେଖନ୍ତୁ, ଏବେ ମୁଁ ବୋଟଲଟି ହ୍ୱାଇଟ୍ କଲର୍ରେ ଯେଉଁ ଟେପ୍ ଲାଗିଛି ତାକୁ ଛାଡ଼ିକି ଆଉ ଯେଉଁ ରହିଲା ତାକୁ ମୁଁ କଲର୍ କରୁଛି। ଦେଖନ୍ତୁ, ସୋଲ ସ୍ପଞ୍ଜରେ କରିବେ ତ ବହୁତ ଭଲ ହେବ। ଏଠାରେ ସୋଲ ନଥିଲା, ସେଥିପାଇଁ ମୁଁ ତୂଳୀରେ ଦେବାକୁ ଟ୍ରାଏ କଲି ତ ହେଇଗଲା। ଆଉ ମୋ ପାଖରେ କଲର୍ ବି ବେଶୀ ନଥିଲା, ଯେଉଁଟାକି ମୁଁ ବନେଇ ଦେଇଥିଲି, ଅଳ୍ପ ହିଁ କଲର୍ ଥିଲା। ସେଥିପାଇଁ ସେତିକି କଲର୍ ଭିତରେ ମୁଁ ଚେଷ୍ଟା କଲି ଯେ ଯଦି ହେଇପାରିବ ତାହେଲେ ବନେଇକି ଟେବୁଲ୍ ଉପରେ ବି ରଖିପାରିବା, ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ କଲର୍ କରିଦେଉଛି। ସୋଲରେ କରିଥିଲି, ଭଲ ଭାବରେ ହେଲାନି, ସେଥିପାଇଁ ମୁଁ ତୂଳୀରେ ବି କରିଦେଉଛି। ତୂଳୀର ବି ବହୁତ ଦେଖନ୍ତୁ ସେମ୍ ବି ଆସୁଛି ବି, ଭଲ ବି ଦେଖାଯାଉଛି। ଘରେ ଆପଣମାନେ ଯେକୌଣସି ବି ୱେଷ୍ଟ ଜିନିଷ, ଏମିତିକି କୌଣସି ଖୋଳରେ ବି ଆପଣ ବି ବନେଇ ପାରିବେ। ଆଉ ଯେ ଘରେ ଯେକୌଣସି ବି ଜିନିଷ ଆପଣ ୱେଷ୍ଟ ହେଉଛି, ସେକୁ ନିହାତି ବି ୟୁଟ୍ୟୁବ୍ ମାଧ୍ୟମରେ ବହୁତ ବି ଭିଡ଼ିଓ ଆସିଲାଣି। ଆପଣଙ୍କୁ ଯଦି ବି ନ ଆସୁଛି, ସେଠୁ ବି ଦେଖିକି କିଛି ଆଇଡ଼ିଆ ନେଇପାରିବେ। ଆଉ ମୁଁ ବି ମଧ୍ୟ ସେମିତି କିଛି ଦେଖୁଛି ଏବଂ ଆଇଡ଼ିଆ ବି ନେଉଛି। ଯେହେତୁ ମୁଁ ଭଲ ଭାବରେ ବି ପେଣ୍ଟିଂ ମୋତେ ବି ଆସେ ନାହିଁ, ମୁଁ ସେଥିପାଇଁ ଦେଖୁଛି, ଦେଖିକି ଟ୍ରାଏ ବି କରୁଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଭାବୁଛି ବି ଆପଣଙ୍କ ଘର ବହୁତ ରୁମ୍କୁ ଭଲ ଭାବରେ ବି ୱେଷ୍ଟ ଜିନିଷରେ ସଜେଇ ପାରିବେ। ଦେଖନ୍ତୁ, ଏବେ ମୋର କଲର୍ ବି ରେଡ଼ି ହେଇଯାଇଛି ଏବଂ ଶୁଖି ବି ଯାଇଛି। ଏବେ ଆମେ ଟେପ୍କୁ ଭଲ ଭାବରେ ଦେଖନ୍ତୁ ସାଇଜ୍ କରି ଖୋଲିବା, ନହେଲେ ଖରାପ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଟେପ୍ଟି ଖୋଲା ହେଇଗଲା। ଦେଖନ୍ତୁ, ତା ଯେଉଁ ଗାରଟି ପଡ଼ିଛି କେତେ ସାଇଜ୍ ବି ଆସୁଛି। ଆପଣ ଚାହିଁଲେ ବି ରୋଲିଂ ଟାଇପ୍ରେ ବି କରିପାରିବେ, ଯେଉଁଟାକି ଆହୁରି ହିଁ ବହୁତ ଭଲ ଲାଗିବ। ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଯେକୌଣସି ବି କଲର୍ ମୋ ପାଖରେ ଅଛି, ସେଇ କଲର୍ରେ ମୁଁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କଲି ଯେ କେମିତି ମୁଁ ପେଣ୍ଟିଂଟା ୱେଷ୍ଟ ଇଏରେ ଯାହା ଅଛି କରିଦେବି। କିନ୍ତୁ ଗ୍ରୀନ୍ କଲର୍ ମୋ ପାଖରେ ଥିଲା, ସେଥିପାଇଁ ମୁଁ ଗ୍ରୀନ୍ରେ ଦେଖନ୍ତୁ ଏମିତି କିଛି ଫ୍ଲାୱାର୍ ଆଙ୍କିଦେଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ମୁଁ ଆଗକୁ ବି ଭଲ ଭଲ ଭିଡ଼ିଓ ନେଇ ଆସିବି ଆଉ ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ମୁଁ ଚାରୋଟି ଫ୍ଲାୱାର୍ ଏମିତି ଗ୍ରୀନ୍ରେ କଲି। ଆଉ ଏପଟେ ମୁଁ ରେଡ଼୍ କଲର୍ରେ ସାଇଡ଼୍ରେ ବିନ୍ଦୁ ବିନ୍ଦୁ ଟାଇପ୍ରେ ଦେଇଦେଲି। ଯେହେତୁ ମୋ ପାଖରେ ବହୁତ ହିଁ କଲର୍ ହିଁ କମ୍ ଥିଲା, ଆଉ ସେଥିପାଇଁ ଭାବିଲି ଏତିକି କଲର୍ ଆଗେ ସାରିଦେବି, ତାପରେ ନୂଆ କଲର୍ ଆଣିବି। ଏତିକିରେ ଗୋଟେ ୱେଷ୍ଟ ବୋଟଲ୍ ବି ପଡ଼ିଛି, ଏଇଟାରେ କରିଦେବା। ଦେଖନ୍ତୁ, ମୁଁ ସବୁ ସାଇଡ଼୍ରେ ବି ବିନ୍ଦୁ ବିନ୍ଦୁ କରିକି ଦେଇଦେଇଛି। ଏବେ ଆମେ ଅରେଞ୍ଜ କଲର୍କୁ ଦେଖନ୍ତୁ, ଅରେଞ୍ଜ କଲର୍କୁ ମୁଁ କେଉଁଭଳି ଭାବେ ଡିଜାଇନ୍ କରୁଛି। ଆପଣ ଚାହିଁଲେ ବି ସେଠି କିଛି ବି ନୂଆ ଡିଜାଇନ୍ ବି ଆଡ଼୍ କରିପାରିବେ, ଯେଉଁଟାକି କାଠି ନେଇକି ଯେମିତି ଫୁଲ ଆଙ୍କି ପାରିବେ, ତୂଳୀରେ ବି ଯେଉଁ ଯେକୌଣସି ବି ରୋଜ୍ ଚାହିଁବେ ବି ଗୋଟେ ଆଙ୍କି ପାରିବେ, ସେଇଠି ଆହୁରି ବଢ଼ିଆ ଲାଗିବ। ଆଉ ଏଠି ବି ମୁଁ ଯେଉଁ ହାର୍ଟର ଦେଖନ୍ତୁ ହାର୍ଟ କରୁଛି, ସେଠି ଚାହିଁଲେ ବି ଆପଣ ଯେକୌଣସି ଷ୍ଟାଇଲରେ ବି ସଜେଇ ପାରିବେ। ଏଠି ମୁଁ ଗୋଟେ ଭାବିଲି କଲର୍ ସର୍ଟ ଅଛି, ସେଥିପାଇଁ ମୁଁ ଏମିତି ହିଁ ଫୁଲକୁ ଛାଡ଼ି ଛାଡ଼ି ଗଲି, ଯେତିକି ଆମର କଲର୍ ବି ମେକଅପ୍ ହେଇଯିବ ଆଉ ବହୁତ ବି ଭଲ ଲାଗିବ। ଏଠି ମୁଁ ଛୋଟ ଛୋଟ ହାର୍ଟକୁ ପେଣ୍ଟିଂ କରିଦେଲି। ଏବେ ଆମର ଦେଖନ୍ତୁ ରେଡ଼ି ହେଇଗଲା, ସସ୍ ବୋଟଲରେ ଆମର ପେଣ୍ଟିଂ କରିବା ରେଡ଼ି ହେଇଗଲା। ୱେଷ୍ଟ ଜିନିଷରେ ଏଭଳି ଭାବେ କିଛି ବନାନ୍ତୁ ଯେହେତୁ ଭଲ ଲାଗିବ। ଆଉ ଦେଖନ୍ତୁ, ମୋ ପାଖରେ କିଛି ଫୁଲ ଥିଲା, ମୁଁ ସେଥିରେ ଦେଇଦେଲି। ଆପଣମାନେ ଚାହିଁଲେ ବି ଏ ଯେଉଁ କ୍ରାଫ୍ଟରେ ବନେଇକି ଭଲ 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 ଫୁଲ ବି ସେଠି ଦେଇପାରିବେ, ଲମ୍ବା ଲମ୍ବା ଯେଉଁ କାଠି ଟାଇପ୍ରେ ରଖିକି ଯେଉଁ ଉଚ୍ଚା ଦେଖାଯିବ। ଦେଖନ୍ତୁ, ଏତିକି ମୋର ଭିଡ଼ିଓକୁ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା। ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଲାଗିଥାଏ, ଆପଣ କମେଣ୍ଟରେ ନିହାତି କହିବେ। Thank you, next ଭିଡ଼ିଓରେ ଦେଖା ହେବା। Bye bye.